ଅପେକ୍ଷା କର ମୁଁ ଜଗନ୍ନାଥଙ୍କ ରଥରେ ଚଢିଲେ ସବୁ ପୂର୍ଣ୍ଣ ହୋଇଯିବ। ଯେତେବେଳେ ତାନ୍ତ୍ରିକ ସାଧନାରେ ବାନ୍ଧି ନେଲା ସେ ଆଉ ତା ନିଜ ସ୍ତ୍ରୀ କୁ ଚିହ୍ନି ପାରିଲାନି। ସାଂଘାତିକ ବାଡିଆ ପିଟା କଲା। ଯେତେବେଳେ ତା ସ୍ତ୍ରୀ ହେଲା ମୋର ଭକ୍ତ ମୁଁ ତା ଶରୀରରେ ରହିକି ନେଲି ସେ କଷ୍ଟ। ତ ଘରେ ଅନ୍ୟାୟ ଜିନିଷ ଛୁଁଛ ତ ଏମିତି ଅପବିତ୍ର କଲେ ଶରୀର ପୀଡା ଭୋଗିବ। ମୁଁ ହେଲି ମା ସନ୍ତୋଷୀ ମୋର ଗୋଟିଏ ଦିନ ପବିତ୍ର ନିଅ ମତେ ହିଁ ଡାକ। ଆଉ ଡାକିଲେ କଣ ହବ ଘରେ ଅପବିତ୍ର କରି ମତେ ଜାଣିଲେ ନିଜେ ଡରିବ। ପବିତ୍ର ରହ କିଛି ଛୁଆଁଛୁତି କରନା ଦିଅ ମାର ତ ଭଲ ହବ କି ନାହିଁ ଲଗେଇଲେ